ବରମୁଣ୍ଡାର ନିର୍ମାଣାଧୀନ ବସ୍ ଟର୍ମିନାଲର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବିଗତ ଦିନରେ ମୁଖ୍ୟ ଶାସନ ସଚିବ ବିଡିଏ ଏବଂ ବିଏମ୍ସି ପକ୍ଷରୁ ଯେଉଁ ଦେଖିଥିଲେ, ଯେଉଁ ତଦାରଖ କରୁଥିଲେ ପ୍ରକଳ୍ପର ଯେଉଁ ଅଗ୍ରଗତି ଏବଂ କିଭଳି ଭାବେ ଆଗକୁ ବଢ଼ିଛି ତା'ର ତଦାରଖ କରୁଥିଲେ, ଏବଂ ଶେଷ ଯେଉଁ ସ୍ପର୍ଶ ରହିଛି ବସ୍ ଟର୍ମିନାଲ ତା'ର ବର୍ତ୍ତମାନ ଦେଖିପାରୁଥିବା ଆମେ ଅଛୁ। ବର୍ତ୍ତମାନ ଯେଉଁ ବସ୍ ଟର୍ମିନାଲ କରାଯାଉଛି ସେଠି ଆମେ ଅଛୁ, ଦେଖୁଥିବା କେଉଁଭଳି ଭାବେ କାର୍ଯ୍ୟ ଚାଲିଛି, ଜୋରଦାର ଭାବରେ ଚାଲିଛି। ଏବଂ ଯେଉଁ କଥା କୁହାଯାଉଛି ଯେ 15.5 ଏକର ଜାଗାରେ ଯେଉଁ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି, ଏହା ଅନ୍ତ ଓ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଦେଇ ଯା ଆସ କରିପାରିବ, ଏବଂ ତା ସହିତ ଟର୍ମିନାଲରେ କିଭଳି ଭାବେ ଯାତ୍ରୀ ବା ଯେଉଁ ଘରୋଇ ବସ୍ ଓଏସ୍ଟିସି ଓ କ୍ରୁଟ ବସ୍ ସେବା କିଭଳି ଭାବେ ସେବା ପାଇପାରିବେ ଯାତ୍ରୀମାନେ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଯାତ୍ରୀମାନେ ଦୂରଦୂରାନ୍ତରୁ, ସେମାନେ କିଭଳି ଭାବେ ରହିପାରିବେ ତା'ର ମଧ୍ୟ ରହିପାରୁଛି। ଦେଖିପାରୁଥିବେ କେଉଁଭଳି ଭାବେ ଏଠି ସାଧାରଣତଃ କାମ ପାଇଁ ଯେତେବେଳେ ବଜୁରୀ ଦୂରରୁ ଆସୁଥିଲା, ତେଣୁକରି ଏଠି ବଜୁରୀ ପୁରା ନିର୍ମାଣ କରାଯାଉଛି, ଏବଂ ଏଠି କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପୁରା ବିଲ୍ଡିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ରଙ୍ଗ ଏବଂ ରଙ୍ଗର ବାକି ରହିଛି। ଏବଂ ରଙ୍ଗ ସରିଲା ପରେ ଦେଖନ୍ତୁ ଏ ରାସ୍ତା ରହିଛି, ରାସ୍ତାରେ ମଧ୍ୟ ରାସ୍ତା ତିଆରି ସରିଲାଣି, ଏବଂ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଅନ୍ୟାନ୍ୟ କଥା ଯଦି ଦେଖିବା, ISBT ନିକଟରେ ବସ୍ ପାର୍କିଂ ସହ ଯାତ୍ରୀଙ୍କୁ ନେବା ଆଣିବା କରିବାକୁ ଟ୍ୟାକ୍ସି ଓ ଘରୋଇ ଗାଡ଼ି ରହିବା ଲାଗି ସୁବିଧା ମଧ୍ୟ କରାଯାଇଛି। ଏବେ ବିଗତ ଦିନରେ ଯଦି କହିବା, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହ ପରିବହନ କମିଶନର ଅରୁଣ ବୋଥ୍ରା ଏବଂ ଓଏସ୍ଆର୍ଟିସିର ଅଧ୍ୟକ୍ଷ ତଥା MD ଦୀପ୍ତେଶ କୁମାର ପଟ୍ଟନାୟକ, BDO ଉପାଧ୍ୟକ୍ଷ ବଲୱନ୍ତ ସିଂ ଓ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଭୁବନେଶ୍ୱର DCP ପ୍ରତୀକ ସିଂ ତଥା ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଇ ଯେଉଁ ଟର୍ମିନାଲ ଆସିକି ବରମୁଣ୍ଡାରେ ତଦାରଖ କରୁଥିଲେ, ଏବଂ କାର୍ଯ୍ୟ କେତେ ବାଟ ଆଗକୁ ଯାଇଛି, ଏବଂ ଆଉ ଅଳ୍ପ ଦିନର ବ୍ୟବଧାନ ଭିତରେ ଏ କାର୍ଯ୍ୟ ଶେଷ ହେବ, ଯାହା ବର୍ତ୍ତମାନ ଦେଖିପାରୁଥିବେ ତତ୍ପରତା ସହିତ ସବୁ କାର୍ଯ୍ୟରେ ସଭ୍ୟ ନିହତ ଅଛନ୍ତି ଏବଂ ଲାଗି ପଡ଼ିଛନ୍ତି, ଗୋଟେ ପ୍ରକାର କହିବାକୁ ଗଲେ କାମରେ ଲାଗି ପଡ଼ିଛନ୍ତି। ଏବଂ ଯେତେବେଳେ ଶେଷ ପର୍ଯ୍ୟାୟ କଥା କୁହାଯାଉଛି, ଲୋକମାନେ କେଉଁଠି ନା କେଉଁଠି ସେମାନଙ୍କୁ ମଧ୍ୟ ଟାର୍ଗେଟ୍ ଦିଆଯାଇଛି କିଭଳି ଭାବେ ଶେଷ କରାଯିବ, ଏବଂ ସେଥିପାଇଁ ସେମାନେ ଦିନ ଏବଂ ରାତି ତମାମ କାମରେ ଲାଗିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଥିବ କ୍ୟାମେରା ପର୍ସନ ହୃଷିକେଶ ଆପଣଙ୍କୁ ଦେଖୁଛନ୍ତି। ତେବେ ଯେତେବେଳେ ଆମେ କହିବା ଯେ ଆଗକୁ ଯେଉଁଭଳି ଟାର୍ଗେଟ୍ ରଖାଯାଇଥିଲା, ତେଣୁକରି ଟାର୍ଗେଟ୍ ଅନୁଯାୟୀ କାର୍ଯ୍ୟ ହେଉଛି, ଏବଂ କାର୍ଯ୍ୟ ଯେଉଁ ସମୟ ରଖାଯାଇଥିଲା ଯେ ଏହି ସମୟ ଭିତରେ ଶେଷ ହେବ, ତାକୁ ତଦାରଖ କରିବା ପାଇଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସୁଛନ୍ତି ଏବଂ ତଦାରଖ କରୁଛନ୍ତି, ତ ନିଶ୍ଚିତ ରୂପେ ଯେଉଁ ଟାର୍ଗେଟ୍ ରହିଥିଲା ତା ଟାର୍ଗେଟ୍ ନିଶ୍ଚୟ ସଫଳ ହେବ, ଏବଂ ଅଳ୍ପ ଦିନ ଭିତରେ ଟର୍ମିନାଲ ବା ଝଲସିବ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ଷ୍ଟାର TV।